ପାତ ବା କଷ୍ଟେଡ୍ ଆପଲ୍ ଏକ ସୁସ୍ୱାଦୁ ଫଳ ହୋଇଥିବାରୁ ଆନ୍ତଃରାଜ୍ୟ ଏବଂ ପଡ଼ୋଶୀ ରାଜ୍ୟରେ ଏହାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାର ଅନେକ ଅଞ୍ଚଳର ଲୋକ ପାଖ ପାହାଡ଼ ପର୍ବତ ଏବଂ ନିଜ ବାଡ଼ି ବଗିଚାରେ ଏହି ସୀତାଫଳ ଅମଳ କରିଥାନ୍ତି। ଦୁର୍ଗମ ଅଞ୍ଚଳରୁ ଚାଲି ଚାଲି ରାୟଗଡ଼ା ଜିଲ୍ଲା ମୁଖ୍ୟ ବଜାରରେ ବିକ୍ରି କରି ନିଜର ବର୍ଷସାରା ଗୁଜାରଣ ମେଣ୍ଟାଇଥାନ୍ତି ଏଠାକାର ସ୍ଥାନୀୟ ଲୋକେ। କିନ୍ତୁ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସୀତାଫଳ ବିକ୍ରେତାମାନଙ୍କ ନିମନ୍ତେ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ ନ କରିବା ହେତୁ ଏମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି, ଯାହାର ଫାଇଦା ଉଠାଇଛନ୍ତି ପଡ଼ୋଶୀ ରାଜ୍ୟର ବେପାରୀ। ଆଜ୍ଞା, ଆମେ ଗାଁରୁ ଫଳମୂଳ ସୀତାଫଳ, କଦଳୀ, କମଳା, ଯାହା ଯାବତୀୟ ଫଳ ଯଦି ଉତ୍ପନ୍ନ ହେଉଛି ସେ ଜିନିଷ ଆଣିକି ବଜାରରେ ବିକ୍ରି କରୁଛୁ। ଉଚିତ ମୂଲ୍ୟରେ ଆମେ ଆମର ଯେତିକି ଜିନିଷ ଆଣୁଛୁ ପାଇପାରୁନୁ, ଯେହେତୁ କି ଆମର ଏଠି ଶୀତଳ ଭଣ୍ଡାର ନାହିଁ। ଯେଉଁଦିନ ଆଣିବୁ ସେଦିନ ନ ସରିଲା ବେଳେ ସେ ତୁଳିକି ଫୁଟିକା ହେଇଯାଉଛି। ତାପରେ ଯେତେ ସମସ୍ୟା ହେଲେ ମଧ୍ୟ ଆମେ 5 ଟଙ୍କା, 10 ଟଙ୍କା, 50 ଟଙ୍କା, 100 ଟଙ୍କା ଆମେ ଦେଇକି ଯିବାକୁ ବାଧ୍ୟ ହେଇଯାଉଛୁ। ତେଣୁକରି ଆମକୁ ସରକାରକୁ ଅନୁରୋଧ କରୁଛୁ ଯେ ଆମ ଯେଉଁ ଶୀତଳ ଭଣ୍ଡାର ଦେବେ, ଆମେ ଠିକ୍ ମୂଲ୍ୟରେ ଆମେ ଉଚିତ ମୂଲ୍ୟରେ ଆମେ ଆମ ଜିନିଷ ବିକିପାରିବୁ। କିନ୍ତୁ ରାୟଗଡ଼ା ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଜିଲ୍ଲାରେ ଆମଦାନୀ ହେଉଥିବା ଫଳ, ପନିପରିବା ଆଦିର କୌଣସି ନିର୍ଦ୍ଧାରିତ ବଜାର ଦର କିମ୍ବା ଏଗୁଡ଼ିକୁ ସଂରକ୍ଷିତ କରିବା ନିମନ୍ତେ କୌଣସି ଶୀତଳ ଭଣ୍ଡାରର ବ୍ୟବସ୍ଥା କରାଯାଉନାହିଁ, ଯାହାର ଫଳସ୍ୱରୂପ ଦଲାଲି ବେପାରୀମାନେ ଏହାର ଫାଇଦା ଉଠାଇ ଏମାନଙ୍କଠାରୁ ଆମଦାନୀ ଫଳ କମ୍ ଦାମ୍ରେ କିଣି ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ସହିତ କୋଲକାତାକୁ ରପ୍ତାନୀ କରୁଛନ୍ତି, ଯାହାଫଳରେ ଏଠାକାର ଆଦିବାସୀମାନେ ଏହି ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ବେପାରୀ ଆଇଲା ଦିନ ହେଉଛି, ବେପାରୀ ନ ଆଇଲା ଦିନ ନାହିଁ, ରହିଗଲା ଜିନିଷ କମ୍ ଖରାପ କରିକି ଖରାପ କେମିତି ବେଳେ ରହିଗଲେ ପାଚିଗଲେ ନଷ୍ଟ ହେଇଯାଉଛି। ସାର୍, ଏହା ପାଇଁ କ'ଣ ଗୋଟେ ସୁଯୋଗ କରନ୍ତୁ ବୋଲିକି ପାଚି ଯାଉଛି, ଫିଙ୍ଗି ଦେଉଛି, ନଷ୍ଟ ହେଇକି ଆମେ ପୁରା ଲସ୍ରେ ଅଛୁ। ଗାଡ଼ି ଘୋଡ଼ା ତ ସେପଟେ କିଛି ଆଇବ ନାହିଁ ଆଜ୍ଞା, ଆମେ ପାହାଡ଼ ଉପରୁ ଆଣୁଛୁ, ଜଙ୍ଗଲରୁ ଆସୁଛୁ, ଗୋଟେ ରାତିରେ ଆସିକିରି ଆମେ ରାତି ଯାକ ରହିକି ଏଠି ବିକ୍ରି କରୁଛୁ, ସରିଲା ତ ପଳାଉଛୁ, ନ ସରିଲା ରହିଯାଇକିରି ସେଇଟା ପପାଡ଼ି ଦେଇକି ପଳାଇ ଯାଉଛୁ। ରାୟପୁର, ବରହମପୁର, ଆପଣଙ୍କର କଟକ, ଭୁବନେଶ୍ୱର, କାଲକାଟା ବି ଯାଉଛି, ବହୁତ ଜାଗାକୁ ଯାଉଛି ଆତ। କିନ୍ତୁ ଆପଣ ସେମାନେ ଯୋଉ ବେପାରୀ ଆଣୁଛନ୍ତି ସେମାନେ ଆଉ ଆତ ଫେରେଇକି ନେଲାଣି, ସେମାନେ ସରିଯାଉଛି ବଜାରରେ, ସେମାନେ ସରିଯାଉଛି, ସେମାନେ ପଇସା ହିଁ ଧରିକି ଯାଉଛନ୍ତି। ଆମର ଦେଖିବେ, ଆମର ଯଦି ବ୍ୟବସ୍ଥା ଯଦି ହେଇପାରିବ, ଆମର ସେଇଟା ଟାର୍ଗେଟରେ ଅଛି, ମୁଁ କଥା ହେଇଛି ବିପିଏମ୍ ସହିତ, ଯଦି ଆମ ତରଫରୁ ହେଇପାରିବ ଆମେ ତାକୁ ବି ଅତି ଶୀଘ୍ର ତାକୁ ଗୋଟେ ୟୁନିଟ୍ ହିସାବରେ ଆମେ ନେବୁ। କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମିତ ଶୀତଳ ଭଣ୍ଡାର ଏବଂ ମେଗା ଫୁଡ୍ ପାର୍କ ଖତ ଖାଇବାରେ ଲାଗିଛି, ଯାହାକୁ ଜିଲ୍ଲା ପ୍ରଶାସନ ଦେଖି ମଧ୍ୟ ଅଣଦେଖା କରିଥିବା ଅଭିଯୋଗ ହୋଇଛି। ତେବେ ସ୍ଥାନୀୟ ଲୋକଙ୍କ ସମସ୍ୟାର କେବେ ହେଉଛି ସମାଧାନ, ତାହା ଉପରେ ସମସ୍ତଙ୍କର ନଜର। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।